କାଲିର ବଳି ଯାଇଥିବା ପଣାକୁ ସକାଳୁ ସକାଳୁ ଦେଇଥିଲି ପିଇ ପେଟ ହୋଇଗଲା ଥଣ୍ଡା। କିନ୍ତୁ ଥଣ୍ଡା ଥଣ୍ଡା ପଣା ପିଇବା ମୋ ମୁଣ୍ଡ ହୋଇଗଲା ବତା। ଦେହ ମନ ଲାଗୁଥିଲା ଭାରି ଦୁର୍ବଳ। ହେଲେ କ'ଣ କରିବି, କାମ ଚାଲିଥିଲା ପ୍ରବଳରୁ ପ୍ରବଳ। ଗୋଡ଼ ହାତ ସବୁ କହୁଥିଲେ ଦେ ଆମକୁ ଟିକେ ରେଷ୍ଟ, ନହେଲେ ହୋଇଯିବୁ ଯେ ଆମେ ଅଚଳ। ନାଇଁ ଲୋ ନାଇଁ, ଏମିତି କହନା, ତମ ବିନା ପା ମୋ ଜୀବନ ଅଧା। ହଁ ଲୋ, କହନି ଲୋ ତୁ ଆଉ ଏତେ ଚିକଣ କଥା। ଶାଗରେ ମାରିଲି ଏମିତି ଛୁଙ୍କ ଯେ କାଶି କାଶି ହୋଇଗଲା ମୋ ହାଲତ ଖରାପ। ବିଶ୍ୱାଳଜୀ କୁହନ୍ତି ମୋତେ ରୋଷେଇରେ ସବୁ କିଛି ଜଣା, ହେଲେ ପୋଡ଼ାପୋଡ଼ି ଛାଡ଼ି ତାଙ୍କୁ ଆଉ ସବୁ ଅଜଣା। ଦେହଟା ଭଲ ଲାଗୁନଥିଲା ବୋଲି କିଛି ଆଉ କରିନଥିଲି ଭଜାଭୁଜି। ଲଞ୍ଚରେ ଖାଇଥିଲି ଭାତ ଡାଲି ଶାଗ ଭଜା, ତା ସହିତ ଟମାଟୋ ପୋଡ଼ା। ସାଙ୍ଗମାନେ, ପୋଡ଼ାପୋଡ଼ି ଖାଇବାରେ ଅଛି ଯେଉଁ ମଜା, ତରକାରୀ ଖାଇବାରେ ଅଛି କ'ଣ ସେ ମଜା। ସନ୍ଧ୍ୟାବେଳେ ପିଇଥିଲି କପେ ଗରମ ଚା, କାରଣ ମୁଣ୍ଡ ପରା ଦେଉନଥିଲା ମୋର ସାଥ। ଅଦିନିଆ ଚା'କୁ ପୁଣି ମୁଣ୍ଡ ବ୍ୟଥା, ଶେଷରେ ଜୀବ ମଧ୍ୟ ଦେଲାନି ମୋର ସାଥ। ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ ମୋର ସାଥ। ଜୟ ଜଗନ୍ନାଥ।